ଦେଖ ମେଟ୍ରୋ ସମ୍ପର୍କରେ ଆମେ ଖବରକାଗଜରେ ପଢ଼ୁଛୁ, ଦେଶରେ ବିଭିନ୍ନ ଜାଗାରେ ମେଟ୍ରୋ ହେଉଛି। ମେଟ୍ରୋ ଭାରତ ସରକାରଙ୍କର ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଉ ସମ୍ବନ୍ଧିତ ରାଜ୍ୟ ସରକାର ମିଶିକି କରୁଛନ୍ତି। ମେଟ୍ରୋ ହେବା ପାଇଁ ଯେମିତି ଆପଣ ଦେଖିଥିବେ ଏଇଠି ଏଇ ଭୁବନେଶ୍ୱର ରେଳ ଷ୍ଟେସନରେ ଯେତେବେଳେ କଳ୍ପନା କରାଗଲା ନବୀକରଣର, ମୁଁ ସେତେବେଳେ ପୀୟୂଷ ଗୋୟଲ ଥିଲେ ରେଳମନ୍ତ୍ରୀ, ମୁଁ ନିଜେ ଗୋଟିଏ ଉତ୍ସବର ସାକ୍ଷୀ ଥିଲି। ଯେଉଁ ଉତ୍ସବରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟ ମିଶିକି ସେ ଏମ୍ଓୟୁ କରିଥିଲେ ଆକୁ ଜଏଣ୍ଟ ଡେଭଲପମେଣ୍ଟ କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ତାଙ୍କ ଦାୟିତ୍ୱକୁ ସେ ଅଲଗା କଲେ, ରେଳ ବିଭାଗ ତାର ତାଙ୍କ ଦାୟିତ୍ୱ ଅଲଗା ଅଲଗା କରିବେ, ଜଏଣ୍ଟ ନ କରିକି। ଭଲ କଥା, ରାଜ୍ୟପାଳରେ ହେବା ଦରକାର। ଆମେ ଦେଖୁଛୁ ରେଳବାଇ ବିଭାଗ ତାର କାର୍ଯ୍ୟକ୍ରମକୁ ଆଗେଇ ନେଲାଣି, କିନ୍ତୁ ମୁଖ ଛାଡ଼ର ଯେହେତୁ ରାଜ୍ୟ ସରକାର ପାଖରେ ଅଛି, ମୁଁ ଆଜି ଆଦରଣୀୟ ବିଧାୟକ ମହାଶୟଙ୍କୁ ବି କିଛି ଅନୁରୋଧ କରିଛି, ରାସ୍ତା କଥା ହଉ କିମ୍ବା ସେଠି ଯେଉଁ ପ୍ରକଳ୍ପ ହେବାର କଥା ହଉ ସେଗୁଡ଼ିକ ହଉ, ସେମିତି ମେଟ୍ରୋ ଗୋଟିଏ କଥା। ମୋର ଜାଣିବାରେ ଭାରତ ସରକାରଙ୍କର ମେଟ୍ରୋ ସମ୍ବନ୍ଧିତ ବିଭାଗ ସାଙ୍ଗରେ ଓଡ଼ିଶା ସରକାର କଥା ହେବାର କାହିଁ କିଛି ଲକ୍ଷଣ ଜଣାପଡ଼ୁନି ଖବରକାଗଜ ଗୁଡ଼ିକୁ, କିନ୍ତୁ ଏ ଭିତରେ ଅଶ୍ୱିନୀ ବୈଷ୍ଣବ ଆମକୁ ଆଶ୍ୱସ୍ତ କରିଛନ୍ତି ବନ୍ଦେ ମେଟ୍ରୋକୁ ବି ଓଡ଼ିଶାକୁ ଆଣିବା ପାଇଁ। ବନ୍ଦେ ଭାରତର ଦ୍ୱିତୀୟ ଟ୍ରେନ୍ ତ ଚାଲିବ, ବନ୍ଦେ ମେଟ୍ରୋକୁ ବି ଚଲାଇବା ପାଇଁ, ଯେହେତୁ ରେଳ ସମ୍ବନ୍ଧିତ ବିଷୟ ମୁଁ ଅଶ୍ୱିନୀ ବୈଷ୍ଣବ ଏ ପାଇଁ ଗୋଟିଏ ଲଘୁ କରିବା ପାଇଁ କଥା କହିଲି। ଆପଣ ଏହାକୁ ଓଡ଼ିଆ ଲୋକମାନେ ବୁଝାଇଲେ ଭଲ ହୁଅନ୍ତା, ନହେଲେ କାରଣ ଅତ୍ୟାଧୁନିକ ବ୍ୟବସ୍ଥାକୁ ଆଣିବା ପାଇଁ ତ ହିଁ ପଡ଼ିବ। ମେଟ୍ରୋ ଆସୁ ଓଡ଼ିଶାକୁ ଏଥିରେ ସମସ୍ତଙ୍କର ମତ, କିନ୍ତୁ ଆସିବା ପାଇଁ ସଠିକ୍ ପ୍ରୟାସ ହେବା ଦରକାର।